ସୁବର୍ଣ୍ଣପୁର ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଝିଙ୍କି ନିକଟରେ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ସହ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ 8 ବରଯାତ୍ରୀ ଆହତ ହୋଇଛନ୍ତି। ରଣିହାପାଲି ଗାଁରୁ ପାଟନାଗଡ଼କୁ ବରଯାତ୍ରୀ ଯାଇ ଏକ ବୋଲେରୋ ଗାଡ଼ିରେ ଘରକୁ ଫେରୁଥିଲେ। ଭୋର ସମୟରେ ଝିଙ୍କି ନିକଟରେ ସୁବର୍ଣ୍ଣପୁର ପଟରୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳକୁ ଆହତମାନଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ 2 ଜଣ ବରଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି, ଆହତମାନଙ୍କ ଚିକିତ୍ସା ଚାଲିଛି।